ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଆତ୍ମସମର୍ପଣ କଲେ ମାଓବାଦୀ ଅଶୋକ ପୁନେ କନ୍ଧମାଳ ଜୁନ୍ ମାସରେ ରାସନରେ ଆଉ ମିଳିବ ନାହିଁ ଗହମ ଦଶ ମାସ ଯାଏ ବନ୍ଦ ରହିବ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ତେଇଶ ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ ଗଜପତି ରାୟଗଡ଼ା କନ୍ଧମାଳ ମାଲକାନାଗିରି ଓ କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଜଳ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସରକାରୀ ଗୋଦାମରୁ ଜବତ ହେଲା ଷୋହଳ କୋଟିର ଏକ୍ସପାଇରୀ ଔଷଧ ଆଜି ଶ୍ରୀଜୀଉଙ୍କ ପବିତ୍ର ଭଉରୀ ଯାତ୍ରା ପୁରାଣଶାସ୍ତ୍ର ଅନୁସାରେ ଚନ୍ଦନ ହେଉଛି ଭଗବାନଙ୍କର ଅତି ପ୍ରିୟ ଏସ୍ ଟିଏଫ୍ କବ୍ଜାରେ ବଜ୍ରକପପ୍ତା ସ୍ମଗଲର୍ ଜିତେନ୍ଦ୍ର କୁମାର ଜୀବନ୍ତ ବଜ୍ରକପ୍ତା ସହ ଆପତ୍ତିଜନକ ସାମଗ୍ରୀ ଜବତ জু আডাৰে চঢ়াও বেলেগ পুলিচ কৰ্মচাৰীক নিৰ্ধুম মাড় ঘটনা চবিছ জিৰফ বাপা ভূৱনেশ্বৰ চাকি দেৱা বাহানে ঝিঅ চালাণ অভিযোগ জনে মহ সমে তিনিজণক বান্ধে লুৰিছ সুন্দৰগড় বৌদ্ধ বিভিন্ন স্থানত চলিছে খনিজ সম্পদ আৰু ৰ্নপথৰৰ লুট মাহানদী সৈতে আভ্যন্তৰীণ জংগলৰে এভল লুটৰ এক বড় ৰাকেট কাম কৰাৰ সূচনা বৰ্ষা মহিলা নুহুতি বুলি অনুভৱ সন্দেহ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭଜନ ଗାଇବେ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ ପ୍ରସ୍ତୁତ ହେଉଥିବା ହ୍ୟୁମାନ ସୂଚନା ଦେଇଛନ୍ତି କେନ୍ଦ୍ର ଉତ୍ପାଦନ ଶୁଳ୍କ କମାଇବା ପରେ କମିଲା ପେଟ୍ରୋଲ ଦର ପେଟ୍ରୋଲିୟମ୍ ଡିଲର୍ ସଂଘ କହିଲେ ଏହା ଏକ ସାମୟିକ ଆଶ୍ୱସ୍ତି ତ୍ରିରଙ୍ଗାକୁ ଅସମ୍ମାନ ଦିଲ୍ଲୀ ଏୟାରପୋର୍ଟରେ ଜାତୀୟ ପତାକାକୁ ତଳେ ବିଛାଇ ନମାଜ ପଢ଼ୁଥିଲା ଯୁବକ କୋତମବିନାର ପରିସର ଖନନ ଖବର ଗୁଜବ କହିଲା କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଆଇଆଇଟି ବମ୍ବେ ଆଣିବା ନିଯୁକ୍ତି ସୂଚନା ଜୁନ୍ ନଅ ସୁଦ୍ଧା କରନ୍ତୁ ଆବେଦନ ସୋସିଆଲ୍ ମିଡ଼ିଆ ବଢ଼ାଉଛି ଡିପ୍ରେସନ୍ ରିପୋର୍ଟ ଲୋକଙ୍କୁ ବୋକା ବନାଇବା ଛାଡ଼ନ୍ତୁ ତେଲ ଦର ପ୍ରସଙ୍ଗରେ ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା ଭାରତ ଓ ପାକିସ୍ତାନ ସୀମା ଉପରେ ନଜର କେନ୍ଦ୍ରୀୟ ଦୂରସଞ୍ଚାର ବିଭାଗର ସ୍ୱତନ୍ତ୍ର ଅପରେସନ୍ ଦୀପିକାଙ୍କ କାନ୍ ସ୍ଲୋକ ଦେଖି ଦିଆ ନହେଲେ ରଣବୀର କହିଲେ ବହୁତ ହେଲା ମୁଁ ଏବେ ତୁମ ପାଖକୁ ଆସୁଛି जुन न उन्स पर्यंत घर भारत विपक्ष पाच मॅच ट्वे ट्वेंटी शृंखळा खेळव दक्षिण आफ्रिका क्रिकेट दल